ओडिसा रे कोरोना टीकाकरण पय बीजेपी रो आभिमुख्य कोण दुई केंद्र मंत्री स्पष्टीकरण रखबा आवश्यक एहार उत्तर ओडिसा बासी चाहुछन कि सो राज्य सरकार ओडिसा बासिंक पय निजस्व पांथरु टीका निर्मातांकु 5 कोटी टंका प्रदान करि राजीनामा करिछन सब ओडिया बासिंक टीकाकरण पय प्रतिश्रुति पत्र बोली ट्विटर लेखिछन राजा ফণীর ধ্বস্ত বিধ্বস্ত পুরীকু নূয়া রূপ দেওয়া উদ্যম আরম্ভ হয়েছে স্বর্গদ্বার পাইব নূয়া রূপ মার্চ সুদ্ধা এর বিকাশ কামক সারবা লক্ষ্য রাখা যাই গতকাল 5টি সচিব বিকে পাঞ্জন বিকাশ কামর সমীক্ষা করেছেন নির্মাণ কার্য ভিতরে স্বর্গদ্বার আসুথা লোক সেট অন্যান্য ব্যবস্থা করা স্বর্গদ্বার বিকাশ পাই মুখ্যমন্ত্রী রিলিফ পাঠি 5 কোটি টাকার অনুদান মিলেছে রাজ্যে কিছুদিন হব সংক্রমণ সংখ্যা কমিবার লাগিছে গত 24 ঘণ্টায় রাজ্যে 1633 করোনা আক্রান্ত চিহ্নট হয়েছে সেপটে 24 ঘণ্টায় 16 আক্রান্তঙ্ মৃত্যু হয়েছে রোগী মৃত্যু পরে হসপিটালে উত্তেজনা গতকাল অস্তরম ব্লক ঝাড়লিঙ্গ গাঁরে জন ব্যাঙ্ক কর্মচারী রাস্তা দুর্ঘটনায় গুরুতর আহত হয়ে অস্তরম স্বাস্থ্যকেন্দ্রকে চিকিৎসা পাই আসলে কিন্তু ডাক্তার সেবা ন দেবার ঘণ্টায় ডাক্তারখানায় পড়ে রহবা পরে অন্য ডাক্তারখানা নেওয়া বাটে মৃত্যুবরণ করছেন এয়া নিয়ে মেডিকাল পরিসরে উত্তেজনা সৃষ্টি হয়েছে ମୃତ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପର୍କୀୟମାନେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ମହିଳା ଡାକ୍ତରଙ୍କ ଅଶାଳୀନ ବ୍ୟବହାର ସହ ବାସଭବନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଘଟଣାସ୍ଥଳରେ ପୋଲିସ 20 ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛି ସେପଟେ ଅଟକ ଥିବା ଲୋକଙ୍କ ସମ୍ପର୍କୀୟ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଥାନା ଆଗରେ ଧାରଣାରେ ବସିଛନ୍ତି ଯାଜପୁର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଟାଇ କରୋନା ଆକ୍ରାନ୍ତ ହୋଇ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି ବିଧାୟକଙ୍କ ଆଶାରୋଗ୍ୟ କାମନା କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପୂଜାର୍ଚ୍ଚନା ସମୂହ ଦୀପଦାନ କରାଯାଉଛି ଏହି ପରିପ୍ରେକ୍ଷୀରେ ଡୁବୁରିସ୍ଥିତ କପିଳେଶ୍ୱର ମନ୍ଦିରରେ ରୁଦ୍ରାଭିଷେକ ହୋମଯଜ୍ଞର ଆୟୋଜନ କରାଯାଇଥିଲା ଧରାପୃଷ୍ଠରେ ଅବତରଣ କରିଛନ୍ତି ମା' ମହିଷାମର୍ଦ୍ଦିନୀ ମଣ୍ଡପରେ ଆଜି ମା' ଜଗତଜନନୀଙ୍କ ନବମୀ ପାଳନ କରାଯାଉଥିବା ବେଳେ ପୀଠରେ ଦଶମୀ ପାଳନ କରାଯାଉଛି କୋଭିଡ୍ କଟକଣା ଯୋଗୁଁ ଫିକା ପଡ଼ିଛି ପୂଜା ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ଆୟୋଜକ କମିଟିର ସମସ୍ତ ସଦସ୍ୟ ମଧ୍ୟ ମଣ୍ଡପ ପାଖରେ ରହିପାରୁନାହାନ୍ତି ଅନ୍ୟପଟେ କେତେକ ସ୍ଥାନରେ ଅନ୍ଲାଇନ୍ ମା'ଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି ମା'ଙ୍କ ଆଗମନ ପାଇଁ ଗାଁଠୁ ସହର ଚଳଚଞ୍ଚଳ ଅନୁଗୁଳ ରାଣୀକୋଡ଼ା ଗାଁ ଷ୍ଟେସନ ଛକ ପୂଜା ମଣ୍ଡପରେ ମା'ଙ୍କ ପୂଜାର୍ଚ୍ଚନା ହୋଇଛି ବିନା ଭକ୍ତରେ କରୋନା କଟକଣାରେ ମା'ଙ୍କ ନବମୀ ପୂଜା କରାଯାଇଛି ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷାମର୍ଦ୍ଦିନୀ ମହାପ୍ରୀତିରେ ମହାମାୟାଙ୍କ ପୂଜା କରାଯାଇଥିବା ଆଜି ପୀଠରେ ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ମହାନବମୀ ନୀତି ଅନୁଷ୍ଠିତ ହୋଇଛି କେନ୍ଦ୍ରାପଡ଼ାରେ ମଧ୍ୟ ମା' ମହିଷାମର୍ଦ୍ଦିନୀଙ୍କ ପୂଜା କରାଯାଇଛି ଅଳ୍ପସଂଖ୍ୟକ ଆୟୋଜକ ପୂଜକଙ୍କୁ ନେଇ ନିରାଡ଼ମ୍ବର ଭାବେ ପୂଜା କରାଯାଉଛି ପୂଜା ମଣ୍ଡପରେ ମହାନବମୀ ନୀତି ଅନୁଷ୍ଠିତ ହେଉଛି ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି ଏହି ସମୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଈକୁଆ ଗାଁରେ ଦୁର୍ଗାପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରୟାସ କରାଯାଇଛି ନଈକୁଆ ପୂଜା ମଣ୍ଡପରେ ମହିଷାସୁରକୁ କରୋନା ରାକ୍ଷସର ରୂପ ଦିଆଯାଇଛି ଏହି ମହିଷାସୁରକୁ ବଧ କରୁଛନ୍ତି ମା' ଦୁର୍ଗା ପାର୍ଶ୍ୱ ଦେବତା ଭାବରେ ଗଣେଶ ଓ କାର୍ତ୍ତିକଙ୍କ ମୁହଁରେ ମାସ୍କ ପିନ୍ଧାଯାଇଛି ଏପରିକି ସେମାନଙ୍କ ହାତରେ ସାନିଟାଇଜର ଧରିଥିବା ଦେଖିବାକୁ ମିଳିଛି ଏହାଦ୍ୱାରା ସମାଜକୁ ସଚେତନତାର ବାର୍ତ୍ତା ଦିଆଯାଇଥିବା ପୂଜା କମିଟି ସଦସ୍ୟମାନେ କହିଛନ୍ତି ଇସ୍ପାତ ସହର ରାଉରକେଲାରେ ମଧ୍ୟ କରୋନା କଟକଣା ଭିତରେ ପାଳନ ହେଉଛି ଦଶହରା ପର୍ବ ପୂଜା ମଣ୍ଡପରେ ଆଜି ମା'ଙ୍କ ନବମୀ ପୂଜା ଚାଲିଛି ଚଳିତ ବର୍ଷ କରୋନା କଟକଣା ଭିତରେ ବରଗଡ଼ ଜିଲ୍ଲାରେ ପାଳନ ହେଉଛି ଜଗତଜନନୀଙ୍କ ପୂଜା ସହରର ପ୍ରାୟ 30ରୁ ଅଧିକ ପେଣ୍ଡାଲ ମଣ୍ଡପରେ ମା' ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି ଢେଙ୍କାନାଳରେ ଦୁର୍ଗାପୂଜା କୋଭିଡ୍ ନିୟମ ମାନି ପାଳନ କରାଯାଉଛି ସହରର କାଞ୍ଚନ ବଜାର ରାଧାକୃଷ୍ଣ ବଜାର କମଳାକାନ୍ତ ପୋଲିସ ପାର୍କଠାରେ ବିନା ଭକ୍ତରେ ମା'ଙ୍କ ପୂଜା ହେଉଛି କେବଳ କର୍ତ୍ତା ଓ ପୂଜକ ସମେତ ମଣ୍ଡପରେ 7 ଜଣଙ୍କୁ ଅନୁମତି ମିଳିଛି କୋଭିଡ୍ କଟକଣା ଭିତରେ ପାଟଣାଗଡ଼ର ମା' ପାଟଣେଶ୍ୱରୀଙ୍କ ଐତିହାସିକ ପଏଲ ଯାତ୍ରା ଅନୁଷ୍ଠିତ ହୋଇଛି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରାଯାଏ ହେଲେ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ବଏଲ ଯାତ୍ରା ଏଥର କରୋନା ହୋଇଥିବାରୁ ବଏଲ ଯାତ୍ରାରେ ହଜାର ହଜାର ଦର୍ଶକ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସହରରେ 144 ଧାରା ଜାରି କରାଯାଇଥିଲା